ଓଡ଼ିଶା ଇତିହାସରେ ଗୋଟେ ଓଡ଼ିଆ ଅସ୍ମିତା ଉପରେ ବହୁତ ପ୍ରଭାବ ପକାଇଲା। ଏଭଳି ହିନ୍ଦୀରେ କେବେ ଆମର ଷ୍ଟେଟମେଣ୍ଟ ରଖିନଥିଲି। ଆଉ ଗୋଟେ ଦୁଃଖଦାୟକ କଥା ଯେ ତାଙ୍କର ସନ୍ତାନ ସେ ଗୋଟେ ଏସକୁ କର୍ମଚାରୀକୁ ମଧ୍ୟ ଗୋଟେ ଆସଲ୍ଟ ବି କଲେ କିନ୍ତୁ ତା ଉପରେ କୌଣସି କେସ୍ ହେଲା ନାହିଁ। ଆମେ ସେଥିପାଇଁ ଆମେ ଜିରୋ ଆବରେ ଯାଇଥିଲୁ କି ସରକାର ଅସ୍ମିତା କହିକିରି ଆସିଥିଲେ, ଓଡ଼ିଆ ଅସ୍ମିତା କହିକିରି ଆସିଥିଲେ କିନ୍ତୁ ତା ଘଣ୍ଟ ଗୋଡ଼ାଉଛନ୍ତି, କୌଣସି ପ୍ରକାର କେସ୍ ହେଲା ନାହିଁ। ଆମେ ଚାହୁଁଛୁ ବିଚାର ବିଭାଗରେ ଜଲ୍ଦି ସଦନ୍ତ ହେଉ, ଯେ ଦୋଷୀ ଅଛି ଯେକୌଣସି ଲୋକ ହେଉନା କାହିଁକି, ଯେତେ ବଡ଼ ପ୍ରଭାବଶାଳୀ ହୁଅନ୍ତୁ ତାଙ୍କୁ ଦଣ୍ଡ ଦିଆଯାଉ। ଓଡ଼ିଶା ଇତିହାସରେ ଗୋଟେ ଓଡ଼ିଆ ଅସ୍ମିତା ଉପରେ ବହୁତ ପ୍ରଭାବ ପକାଇଲା। ଏଭଳି ହିନ୍ଦୀରେ କେବେ ଆମର ଷ୍ଟେଟମେଣ୍ଟ ରଖିନଥିଲି। ଆଉ ଗୋଟେ ଦୁଃଖଦାୟକ କଥା ଯେ ତାଙ୍କର ସନ୍ତାନ ସେ ଗୋଟେ ଏସକୁ କର୍ମଚାରୀକୁ ମଧ୍ୟ ଗୋଟେ ଆସଲ୍ଟ ବି କଲେ କିନ୍ତୁ ତା ଉପରେ କୌଣସି କେସ୍ ହେଲା ନାହିଁ। ଆମେ ସେଥିପାଇଁ ଆମେ ଜିରୋ ଆବରେ ଯାଇଥିଲୁ କି ସରକାର ଅସ୍ମିତା କହିକିରି ଆସିଥିଲେ, ଓଡ଼ିଆ ଅସ୍ମିତା କହିକିରି ଆସିଥିଲେ କିନ୍ତୁ ତା ଘଣ୍ଟ ଗୋଡ଼ାଉଛନ୍ତି, କୌଣସି ପ୍ରକାର କେସ୍ ହେଲା ନାହିଁ। ଆମେ ଚାହୁଁଛୁ ବିଚାର ବିଭାଗରେ ଜଲ୍ଦି ସଦନ୍ତ ହେଉ, ଯେ ଦୋଷୀ ଅଛି ଯେକୌଣସି ଲୋକ ହେଉନା କାହିଁକି, ଯେତେ ବଡ଼ ପ୍ରଭାବଶାଳୀ ହୁଅନ୍ତୁ ତାଙ୍କୁ ଦଣ୍ଡ ଦିଆଯାଉ।